ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାର ଯେଉଁ ପିସି ସରକାର କଥା କହିଥିଲେ, ଦୁର୍ନୀତିଗ୍ରସ୍ତ ସରକାର କଥା କହିଥିଲେ, ଅଭିଯୋଗ କରୁଥିଲା, ବିଜେଡ଼ିର ଯେଉଁ କୁଆଳିଆ ପ୍ରବକ୍ତାମାନେ ଥିଲେ ସେମାନେ ଏ କଥାକୁ ବାରମ୍ବାର ଖଣ୍ଡନ କରୁଥିଲେ। କିନ୍ତୁ ଏ ଯେଉଁ ପଶ୍ଚିମ ଓଡ଼ିଶାରେ ଆପଣ ଦେଖୁଥିବେ ଯେଉଁ ମଦ ପଇସା, କୋଟି କୋଟି ଟଙ୍କାର ମଦ ପଇସା ଯେଉଁ ହେଇଥିଲା, ଏ ପର୍ଦ୍ଦା ଫାସ୍ ହେବା ପରେ ବିଜେଡ଼ି ସରକାରଙ୍କର ଅସଲ ମୁଖ ପଦାକୁ ଆସିଛି। ଆଉ ଯେଉଁଥିପାଇଁ କି ଆପଣ ଦେଖୁଥିବେ କଂଗ୍ରେସ ଆଉ ବିଜେଡ଼ିର ମେଲଘାଟ ରହିଛି, ଯେଉଁ ଭେଟଘାଟ ରହିଛି ଯେଉଁ କଥା କୁହାଯାଉଥିଲା, ତାହାର ପର୍ଦ୍ଦାଫାସ୍ ହେଇଛି। ଏହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଆପଣ ଦେଖୁଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରିବା ସହିତ ଯେଉଁ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କୁଶପତ୍ର ଦେହ କରିବେ। ଆଜ୍ଞା, ଆମେ ଦେଖୁଛୁ ଯେଉଁଭଳି ଭାବେ ଆପଣ ଦେଖିଲେ, ଯାହାକୁ ଆପଣ କଳା ଦିବସ ବୋଲି କହୁଛନ୍ତି, ଯେ ଶହ ଶହ କୋଟି ଟଙ୍କା ଏ ମଦ କଥା ହେଲା। ଆପଣ ଜାଣିଥିବେ ଯେତେବେଳେ ଆପଣ ପୂର୍ବରୁ ବିରୋଧ କରୁଥିଲେ, କହୁଥିଲେ ମଦରୁ ଅଧିକା ରାଜସ୍ୱ ଆସୁଛି, ଏବଂ ଆଜି ଏ ଯେଉଁ ଟଙ୍କା ଜବତ ହେଲା ପଶ୍ଚିମ ଓଡ଼ିଶାର ସାମ୍ରାଜ୍ୟ ସାହୁ ପ୍ରଦର୍ଶନ କଥା କହିବେ, ତାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁଙ୍କ ନାଁ ମଧ୍ୟ ଆସୁଛି, ଅଭିଯୋଗ ହେଉଛି। ଆଜିକାର ଏଇ ଯେଉଁ ଘଟଣା ଘଟିଛି, ଏଥିରୁ ବିଜେଡ଼ି ଆଉ କଂଗ୍ରେସ ଭିତରେ ଯେଉଁ ସାଂସଗାର୍ଡ଼ ଅଛି ତାର ସ୍ପଷ୍ଟ ପ୍ରମାଣିତ ହେଉଛି। ଏତେ ପରିମାଣର ଟଙ୍କା ଓଡ଼ିଶାରେ ଥିଲା କଳା ଟଙ୍କା, ଏବଂ ଜଣେ ଲୋକ ଘରୁ ବାହାରିଲା ତାକୁ କ'ଣ ଓଡ଼ିଶା ସରକାର ଜାଣିପାରୁନଥିଲା? ଓଡ଼ିଶା ସରକାରର ଗୁଇନ୍ଦା ବିଭାଗ କ'ଣ ଶୋଇଥିଲା? କିନ୍ତୁ ସମସ୍ତେ ଜାଣିଥିଲେ। କେନ୍ଦ୍ରୀୟ ଧନ୍ୟବାଦ ଦେବା କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଆମର କେନ୍ଦ୍ରୀୟ ଗୁଇନ୍ଦା ଆମର ଯେଉଁ ଆୟକର ବିଭାଗ ଆଜି ୟାକୁ ବାହାର କରିଛନ୍ତି, ଏବଂ ଏ ଟଙ୍କା ଗଣି ଗଣି ମଧ୍ୟ ସରୁ ନାହିଁ, ଏବଂ ଆଗକୁ ମଧ୍ୟ ଏଇଟା ଗୋଟେ ଛୋଟିଆ ଜାଗାରୁ ବାହାରିଛି, ଆହୁରି ଆଗକୁ ମଧ୍ୟ ବାହାରିବ। ଏବଂ ମଦ ଯେଉଁ ମଦ ନୀତି ଅଛି ଓଡ଼ିଶା ସରକାରଙ୍କର, ଏ ଯେଉଁ ଦିଲ୍ଲୀର ଆମ ଆଦମୀ ପାର୍ଟିର ଯେଉଁ ମଦ ନୀତି ଥିଲା ପ୍ରାୟ ତାର ପାଖାପାଖି ସମାନ, ଏବଂ ସବୁ କଥାର ଆଜି ପର୍ଦ୍ଦାଫାସ୍ ହେଇଛି। ଏବଂ କେଉଁ କଳା ଟଙ୍କା ବଳରେ ଆଜି 23 ବର୍ଷ ହେଲାଣି ଶାସନ କରୁଛି ବିଜେଡ଼ି ସରକାର, ଏଥିରୁ ସ୍ପଷ୍ଟ ଅନୁଭୟ ହେଉଛି। ଏ କଥାକୁ ଆମେ ଜନସାଧାରଣଙ୍କ ପାଖକୁ ନେଇକରି ଯିବା, ଜନସାଧାରଣ ପାଖକୁ ଯିବ। ଆଜ୍ଞା, ଏ କଥା ଯେତେବେଳେ ଶାସକ ବିଜେଡ଼ି ଦଳର କଥା ଲିକ୍ ଆସୁଛି, ମନ୍ତ୍ରୀ ଟୁକୁନି ସାହୁଙ୍କ କଥା ଆସୁଛି, ସେତେବେଳେ ଆପଣ ଜାଣିଥିବେ ବିରୋଧୀମାନେ ସେତେବେଳେ ଖଣ୍ଡନ କଥା କରିବେ, କୁହାଳିଆ ପ୍ରବକ୍ତା ଯେଉଁମାନେ ଅଛନ୍ତି ଏ କଥାକୁ ଖଣ୍ଡନ କରୁଛନ୍ତି। କାହିଁକି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ରଖୁନାହାନ୍ତି? ଦେଖନ୍ତୁ, ବିଜୁ ଜନତା ଦଳ ଏବଂ କଂଗ୍ରେସ ସାଣ୍ଡ ଗାଁଟରେ ଏଠି ବିଜୁ ଜନତା ଦଳ କଂଗ୍ରେସର ସାଂସଦ ବା ବାହାର ରାଜ୍ୟର ବେପାରୀଙ୍କୁ ସୁରକ୍ଷା ଦେଉଛନ୍ତି, ଏବଂ ତାଙ୍କ ବିଜୁ ଜନତା ଦଳ ସୁରକ୍ଷାରେ ହିଁ ତ ଆଜି ଏତେ ବଡ଼ ଏମ୍ପାୟାର ଛିଡ଼ା କରିପାରିଥିଲା। କେନ୍ଦ୍ରର IT ବିଭାଗ ରେଡ୍ କରିପାରୁଛି, ସ୍ଥାନୀୟର ଇଣ୍ଟେଲିଜେନ୍ସ ଫେଲ୍ କାହିଁ ମାରିଲା? ତ କେଉଁଠି ନା କେଉଁଠି ବିଜୁ ଜନତା ଦଳର 5T ଟ୍ରାନ୍ସପରେନ୍ସି କାମ କରୁନଥିଲା, 5T ଯେଉଁ ଟିମ୍ ୱାର୍କ କାମ କରୁନଥିଲା। ଆଉ ଏଇଠି ସାଣ୍ଡ ଗାଁଠାରେ ବିଜୁ ଜନତା ଦଳ ମାନେ ଅସ୍ତ୍ର କରିକି କଂଗ୍ରେସକୁ ପଇସା ଲୁଟୁଥିଲା ଲୋକଙ୍କୁ। ଆଜି ଗାଁ ଗହଳିରେ ଆପଣ ଦେଖନ୍ତୁ, ଖଇରା ଶିମିଳିଆଠୁ ନେଇକି ବୋଗରାଇ ବସ୍ତା ପର୍ଯ୍ୟନ୍ତ, ଜଳେଶ୍ୱର ପର୍ଯ୍ୟନ୍ତ, ଚାରିଆଡ଼େ ମଧ୍ୟ ମଦର ଏଠି ବାହାର ବିହାରୀ ଲୋକ ଏଠି ଆସିକି ମଦ ବେପାର କରୁଛନ୍ତି। ଇଏ ଏଠି ଯୁବକମାନଙ୍କୁ ମେରୁଦଣ୍ଡକୁ ଖୋଖଲା କରାଯାଉଛି। ଯେଉଁ ମଣିଷର ଯିଏ ଧାନ ବେପାରୀ ଅଛି, ଧାନ ବେପାର କରୁଛି, ମଦ ସାମ୍ରାଜ୍ୟରେ ପଇସା ଇନକମ୍ ଟ୍ୟାକ୍ସ ଧରା ପଡ଼ିଲା, ଏ ପଇସା ସବୁ କାହାକୁ ଆସୁଥିଲା? କାହିଁକି ଏ କଥାକୁ ଯେତେବେଳେ ଆପଣମାନେ ପୂର୍ବରୁ ବିରୋଧ କରୁଥିଲେ, ଏ କଥାକୁ ଶାସକ ବିଜେଡ଼ି କେତେବେଳେ ବି ଇଏ କରୁଥିଲା, ଖଣ୍ଡନ କରୁଥିଲା? ନାଇଁ ଦେଖନ୍ତୁ, ଇଏ ବିଜୁ ଜନତା ଦଳ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବ୍ୟଭିଚାର ଥିଲା, କିନ୍ତୁ ଇଏ ଆମେ କହି ଆସୁଥିଲୁ ଯେ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପଇସା ଠୁଳ କରୁଛି। ଇଏ ହେଲା ସେଇ ନିର୍ବାଚନ, ଆଗାମୀ ଯେଉଁ 6 ମାସ ପରେ ନିର୍ବାଚନ ଅଛି, ସେ ନିର୍ବାଚନ ପାଇଁ ଯିଏ ପଇସା ଠୁଳ କରୁଥିଲା, ଯେଉଁଟାକି କେନ୍ଦ୍ରୀୟର ଆଇଟି ବିଭାଗ ଆଜି ରେଡ୍ କରିକି ପଇସା ଧରୁଛି। କେବଳ ସେଠି ନୁହେଁ, ବଲାଙ୍ଗୀରରେ ନୁହେଁ, ବାଲେଶ୍ୱର ମଧ୍ୟ କୋଟି କୋଟି ଟଙ୍କା। ଦେଖନ୍ତୁ କେମିତି କେଉଁଭଳି ଭାବେ ଡ୍ରଗ୍ସ ବେପାର ଏଇଠି ହେଉଛି, କେଉଁଭଳି ଭାବେ ମଦ ବାଲେଶ୍ୱର ବେପାର, ପଛ ହାତକାର ବିଜୁ ଜନତା ଦଳର, ନବୀନ ବାବୁଙ୍କର, 5T ସରକାରର, ମୋ ସରକାରର ମହିଳାମାନଙ୍କୁ ସମ୍ମାନ କହୁଥିଲେ, ଇଏ ହେଲା ମୁଖା ଖୋଲିଦେଲା ମହିଳାମାନଙ୍କ ସମ୍ମାନ, ମୁଖା ଖୋଲିଦେଲା ମହିଳାମାନଙ୍କୁ ସମ୍ମାନ ଦେବାରେ। ଯେଉଁଭଳି ଏବେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ ସମସ୍ତେ ଏଠି ବସୁଛନ୍ତି, ଆଜ୍ଞା ଆମେ ଦେଖୁଛୁ ଯେଉଁ କଥା କୁହାଯାଉଥିଲା ଯେ କୋଟି କୋଟି ଟଙ୍କା ବର୍ତ୍ତମାନ ପଇସା ଗଣି ଗଣି ସରୁ ନାହିଁ, ଏ ପଇସା ବାହାରିଲା, ଯେଉଁ କଥା ଆପଣ ପୂର୍ବ ହେଉଥିଲେ ଯେ ରାଜ୍ୟରେ ତାମିଲ ଶାସନ ଚାଲିଛି, ବାହାର ଲୋକ ଓଡ଼ିଶା ଉପରେ କବ୍ଜା କରୁଛନ୍ତି, ଇଏ ତାର ଗୋଟେ ଜ୍ୱଳନ୍ତ ସ୍ପଷ୍ଟ ପ୍ରମାଣ। ଦେଖନ୍ତୁ, ପ୍ରଥମ ତ କଥା ହେଲା 500 କୋଟି ଟଙ୍କା ବାହାରିଲାଣି କଂଗ୍ରେସର ରାଜ୍ୟସଭା MPଙ୍କର ଓଡ଼ିଶାରେ ଗୋଟେ ମଦ ଭାଟିରୁ ବାହାରିଲା। 23 ବର୍ଷର ସରକାର ତାଙ୍କର ଇଣ୍ଟେଲିଜେନ୍ସ କ'ଣ କରୁଥିଲା, ତାଙ୍କର ବିଜନେସ୍ କ'ଣ କରୁଥିଲା, ତାଙ୍କର ଅର୍ଥନୈତିକ ଅପରାଧ ଶାଖା କ'ଣ କରୁଥିଲା, ତେଣୁ ଏହାର ମୂଳ କଥାଟି ହେଉଛି ଏ କଂଗ୍ରେସ BJDର ମିଲିଭଗତ ରହୁଥିଲା, ଇଲେକ୍ସନ୍ ପାଇଁ ସେ ଟଙ୍କା ଗଚ୍ଛିତ ଥିଲା, ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି
जे लोकंकर कष्ट उपार्जित अर्थ कोउ व्यापारी पाखरे कोला टंका भाबरे रहिया को दिया जीव नाही। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।